ଶାଗ ଭିତରେ ରାଜା ଏହି ଶାଗ। ପାଳଙ୍ଗ ସୋରିଷ ଠାରୁ ବି ହଜାରେ ଗୁଣରେ ଅଧିକ ଶକ୍ତିଶାଳୀ ଏହି ଶାଗ। ତେବେ ଏହି ଶାଗର ନାଁ କ'ଣ, ଏହା କ'ଣ ସ୍ୱାସ୍ଥ୍ୟଗତ ଫାଇଦା ଦେଇପାରେ, ଆସନ୍ତୁ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଶାଗ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଏହା ସମସ୍ତେ କୁହନ୍ତି। କିନ୍ତୁ ଏମିତି ଏକ ଶାଗ ଅଛି ଯାହା ଖାଇବା ଦ୍ୱାରା ଶରୀରର ଅନେକ ସମସ୍ୟା ଦୂର ହୋଇଯିବ, ଏବଂ ଶାଗ ମଧ୍ୟରେ ଏହା ହେଉଛି ରାଜା। ତେବେ ବୈଜ୍ଞାନିକମାନଙ୍କର ଦୃଷ୍ଟିକୋଣରୁ ଚଣା ଶାଗ ସବୁଠାରୁ ଭଲ। ଚଣା ଶାଗରେ ପୋଷଣର ଭଣ୍ଡାର ଲୁଚି ରହିଛି। ପ୍ରୋଟିନ୍, ଫାଇବର, ଆଇରନ୍, କ୍ୟାଲସିୟମ୍ ଏବଂ ଅନେକ ପ୍ରକାରର ଭିଟାମିନ୍ ଚଣା ଶାଗରେ ପ୍ରଚୁର ପରିମାଣରେ ମିଳିଥାଏ। ଏହା ସହିତ ଅନେକ ପ୍ରକାରର ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ଚଣା ଶାଗରେ ମିଳେ, ଯାହା ଶରୀରକୁ ସମସ୍ତ ପ୍ରକାର ରୋଗରୁ ରକ୍ଷା କରେ। ଚଣା ଶାଗ ତିନୋଟି ପ୍ରମୁଖ ରୋଗ ଯଥା ମଧୁମେହ ବା ଡାଇବେଟିସ୍, ହୃଦରୋଗ ବା ହାର୍ଟ ସମ୍ବନ୍ଧୀୟ ଡିଜିଜ୍ ଏବଂ ମେଦବହୁଳତା ମଧ୍ୟ ନିକଟତର ହେବାକୁ ଦିଏ ନାହିଁ। ଯଦି ଆପଣ ମିଲେଟ୍ ରୁଟି ସହିତ ବା ମାଣ୍ଡିଆରେ ପ୍ରସ୍ତୁତ ରୁଟି ସହିତ ଚଣା ଶାଗ ଖାଉଛନ୍ତି, ତେବେ ଏହା ଶରୀର ପାଇଁ ବହୁତ ଲାଭକାରୀ ଅଟେ। ଚଣା ଶାଗ ବହୁତ ପୁଷ୍ଟିକର, ଏହା ଅନ୍ୟ ଶାଗମାନଙ୍କଠାରୁ ମଧ୍ୟ ସ୍ୱାଦିଷ୍ଟ। ଆସନ୍ତୁ ଜାଣି ରଖିବା କେଉଁ କେଉଁ ରୋଗରୁ ଏହା ରକ୍ଷା କରିପାରିବ। ପ୍ରଥମତଃ ଡାଇବେଟିସ୍, ଇନ୍ସୁଲିନ୍ ପ୍ରଡକ୍ସନକୁ ସ୍ୱାଭାବିକ ଭାବରେ ବୃଦ୍ଧି କରିବାର ଶକ୍ତି ଚଣା ଶାଗରେ ଅଛି, ତେଣୁ ମଧୁମେହ ବା ଡାଇବେଟିସ୍ ରୋଗୀଙ୍କ ପାଇଁ ଏହା ରାମବାଣ ସଦୃଶ। ହୃଦରୋଗରୁ ରକ୍ଷା, ଅନେକ ପ୍ରକାର ସୁସ୍ଥ ଚର୍ବି ଏବଂ ପୋଟାସିୟମ୍ ଚଣା ଶାଗରେ ମିଳିଥାଏ, ଯାହା ହାର୍ଟକୁ ରକ୍ଷା କରିବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରେ। ଏହା ହାର୍ଟର ମାଂସପେଶୀକୁ ନମନୀୟ କରି ଶକ୍ତିଶାଳୀ କରିଥାଏ, ଯାହା ହୃଦୟରେ କୌଣସି ଚାପ ବହନ କରିବାର କ୍ଷମତାକୁ ବଢ଼ାଏ। ବିପି ନିୟନ୍ତ୍ରଣ କରେ, ଯଦି ଚଣା ଶାଗ ଖାଉଛନ୍ତି ତେବେ ଆପଣଙ୍କର ରକ୍ତଚାପ ବା ବ୍ଲଡ୍ ପ୍ରେସର ନିୟନ୍ତ୍ରଣ ରହିବ। ଏହା ରକ୍ତ ପ୍ରବାହକୁ ବଢ଼ାଇଥାଏ ଏବଂ ରକ୍ତ ନଳୀକୁ ମଧ୍ୟ ମସୃଣ କରିଥାଏ, ସେହିଭଳି ହଜମ ପ୍ରକ୍ରିୟାକୁ ମଜବୁତ କରେ। ଚଣା ଶାଗରେ ସର୍ବାଧିକ ଫାଇବର ଥାଏ, ଏହା ଅନ୍ତଃନଳୀରେ ଥିବା ଭଲ ବ୍ୟାକ୍ଟେରିଆକୁ ବଢ଼ାଏ, ଯାହା ଅନ୍ତଃନଳୀକୁ ଦୃଢ଼ କରେ। ଚର୍ମ ପାଇଁ ଲାଭଦାୟକ, ଚଣା ଶାଗ ଚର୍ମରୁ ଫ୍ରି ରେଡିକାଲ ଅପସରଣ କରିବାରେ ସାହାଯ୍ୟ କରେ ଏବଂ ଅକ୍ସିଡେଟିଭ ଚାପକୁ ହ୍ରାସ କରେ, ତେଣୁ ଚର୍ମରେ ସୌନ୍ଦର୍ଯ୍ୟ ବଢ଼ାଇବାରେ ଚଣା ଶାଗ ବହୁତ ଲାଭଦାୟକ ଏବଂ ଆଖିକୁ ମଧ୍ୟ ଏହା ବହୁତ ଲାଭଦାୟକ ହୋଇଥାଏ। ଶୀତଦିନ ପ୍ରଦୂଷଣର ସମସ୍ୟା ବଢ଼ିଥାଏ, ଏହି ପରିପ୍ରେକ୍ଷୀରେ ଚଣା ଶାଗ ଦୃଷ୍ଟିଶକ୍ତିରେ ସହାୟକ ହୋଇଥାଏ ଏବଂ ଚଣା ଶାଗରେ ଭିଟାମିନ୍ ଏ ଏବଂ ଭିଟାମିନ୍ କେ ଥାଏ, ଯାହା ଆଖିର ମାଂସପେଶୀକୁ ପୋଷଣ ଯୋଗାଇଥାଏ। ତେବେ ଏହି ଗୋଟିଏ ଶାଗ ଆପଣଙ୍କ ଶରୀରର ଅନେକ ରୋଗ ଏବଂ ବଡ଼ ବଡ଼ ସମସ୍ୟାକୁ ଚୁଟକିରେ ଦୂରେଇଦେବ, ତେଣୁ ଆପଣ ଏହି ଶାଗଟିକୁ ଖାଇବା ପାଇଁ ନିଶ୍ଚିନ୍ତ ଆଜିଠାରୁ ପ୍ରୟାସ କରନ୍ତୁ। ଆଉ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଗକୁ କେମିତି ସବୁ ଭିଡ଼ିଓ ଦେଖିବା ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।